ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏଭଳି 7ଟା ହ୍ୟାବିଟ୍ ବିଷୟରେ କହିବି, ଯାହାକୁ ତୁମେ ଯଦି ମାତ୍ର 21 ଦିନ କରିବାକୁ ଲାଗିବ, ତାହେଲେ ତୁମେ ତୁମ ଜୀବନରେ ବହୁତ ସହଜରେ ସଫଳତା ପାଇପାରିବ। 21 ଦିନ କହିବାର ମାନେ ଏଇଆ ନୁହଁ କି ତୁମେ କେବଳ 21 ଦିନ କରିବ ଆଉ ତାପରେ କରିବନି। ନାହିଁ, ଏମିତି କହିବାର ମାନେ ହେଲା, ତୁମେ ଯଦି ଗୋଟିଏ ଛୋଟିଆ କାମକୁ ବି 21 ଦିନ ପର୍ଯ୍ୟନ୍ତ ଲଗାତାର କରିବ ନା, ତାପରେ ସେଟା ତୁମ ଆଦତରେ ପରିଣତ ହୋଇଯିବ, ଯାହାଫଳରେ ତୁମେ ସେଟାକୁ ସବୁଦିନ ପାଇଁ ବହୁତ ସହଜରେ କରିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ହ୍ୟାବିଟ୍ଟା ହେଲା ଗୋଟେ ମିନିଟ୍ ଏକ୍ସରସାଇଜ୍। ହେଡ଼ିଂ ଦେଖିକି ଆପଣମାନେ ଏଇଆ ଭାବୁଥିବେ, ଗୋଟେ ମିନିଟ୍ ବି ଏକ୍ସରସାଇଜ୍ କଲେ କ'ଣ ହେବ? ସେଟା ମୁଁ ତୁମକୁ କହୁଛି। ତୁମେ ନୋଟିସ୍ କରିଥିବ, ଯେତେବେଳେ ତୁମେ ସକାଳୁ ଉଠ, ସେତେବେଳେ ବହୁତ ଅଳସୁଆ ଲାଗେ। କିଛି ବି କରିବାକୁ ଇଚ୍ଛା ହୁଏନି। କେବଳ ସେହି ଅଳସୁଆମିକୁ ଦୂର କରିବା ପାଇଁ ତୁମ ଜୀବନରେ ଏହି ଛୋଟିଆ ଆଉ ସହଜ ଆଦତକୁ ଆପଣେଇ ନିଅ କି ସବୁଦିନ ସକାଳୁ ଉଠ ଆଉ ଗୋଟେ ମିନିଟ୍ ପାଇଁ ଏକ୍ସରସାଇଜ୍ କର। ସେହି ଗୋଟେ ମିନିଟ୍ରେ ତୁମେ ପୁଷଅପ୍ କରିପାରିବ, ପ୍ଲାଙ୍କ କରିପାରିବ, ଜମ୍ପିଂ ଜ୍ୟାକ୍ ମଧ୍ୟ କରିପାରିବ। ହଁ, ଗୋଟେ ମିନିଟ୍ ଏକ୍ସରସାଇଜ୍ କଲେ ତୁମର ଆପ୍ସ କି ଭଲ ବଡି ବନିବନି, କିନ୍ତୁ ତମେ ସବୁବେଳେ ଫିଟ୍ ରହିବ। ଏହି ଗୋଟେ ମିନିଟ୍ ପାଇଁ ସବୁଦିନ ଏକ୍ସରସାଇଜ୍ କଲେ ସେଟା ତମ ଆଦତରେ ପରିଣତ ହେଇଯିବ। ତାପରେ ତୁମେ ତୁମ ଏକ୍ସରସାଇଜ୍ର ଟାଇମ୍ ବଢ଼େଇ ପାରିବ। ଦ୍ୱିତୀୟ ହ୍ୟାବିଟ୍ଟା ହେଲା ଅଧିକ ପାଣି ପିଇବା। ଆମ ବଡ଼ିରେ 70% ଖାଲି ପାଣି ରହିଥାଏ। ତା ସହିତ ଆମ ବ୍ରେନ୍ ଆଉ ହାର୍ଟ ମଧ୍ୟ 73% ପାଣିରେ ତିଆରି ହୋଇଥାଏ। ଆଉ ଯଦି ଏହି ଦୁଇଟା ଅର୍ଗାନରୁ ଟିକେ ବି ପାଣିର ଲେବୁଲ୍ କମିକି ଡିହାଇଡ୍ରେସନ୍ ହେଲା, ତ ଆମେ କୌଣସି କାମକୁ ବି ଫୋକସ୍ର ସହିତ କରିପାରିବାନି କି ନିଜର ମେଣ୍ଟାଲ ଏନର୍ଜିକୁ ବି କେଉଁଠି ୟୁଜ୍ କରିପାରିବାନି। ସେଥିପାଇଁ ଏହି ସିମ୍ପଲ୍ ହ୍ୟାବିଟ୍କୁ ନିଜ ଲାଇଫ୍ରେ ଆପଣେଇ ନିଅ ଆଉ ପ୍ରତ୍ୟେକ ଦିନ 3ରୁ 4 ଲିଟର ପାଣି ପିଇବାକୁ ଚେଷ୍ଟା କର। ପାଣି ପିଇଲେ ଆମର 90% ରୋଗ ଅଟୋମେଟିକ୍ ଭଲ ହୋଇଯାଇଥାଏ। ତା ସହିତ ମୁହଁରେ ଗୋଟେ ବି ଦାଗ କି ବ୍ରଣ ରୁହେନି। ତୁମ ମୁହଁ ସବୁବେଳେ ଚମକିବାକୁ ଲାଗେ। ତୁମେ ଭିଡ଼ ଭିତରେ ବି ସମସ୍ତଙ୍କ ଠାରୁ ଅଲଗା ଦେଖାଯାଅ। ତାପରେ ତୃତୀୟ ହ୍ୟାବିଟ୍ଟା ହେଲା ମେଡ଼ିଟେସନ୍। ଆଜିକାଲିର ଧାଁ ଦୌଡ଼ ଜୀବନରେ ସମସ୍ତେ ଶାନ୍ତି ଚାହୁଁଛନ୍ତି। ଆଉ ଶାନ୍ତି ପାଇବାର ସବୁଠାରୁ ବେଷ୍ଟ ଉପାୟ ହେଲା ମେଡ଼ିଟେସନ୍। ମେଡ଼ିଟେସନ୍ କିଛି କଷ୍ଟ କାମ ନୁହଁ, ବହୁତ ସହଜ କାମ ହୋଇଥାଏ। ଏଥିରେ କେବଳ ଗୋଟେ ଶାନ୍ତ ଜାଗାରେ ଆଖି ବନ୍ଦ କରିକି ବସିକି ନିଜ ନିଶ୍ୱାସ ଆଉ ପ୍ରଶ୍ୱାସ ଉପରେ ଧ୍ୟାନ ଦେବାକୁ ହୋଇଥାଏ। ତୁମେ କେମିତି ପ୍ରଶ୍ୱାସ ନେଉଛ ଆଉ କେମିତି ନିଶ୍ୱାସ ଛାଡ଼ୁଛ। ବୈଜ୍ଞାନିକମାନଙ୍କ ମତ ଅନୁସାରେ 20 ମିନିଟ୍ର ମେଡ଼ିଟେସନ୍ 6 ଘଣ୍ଟାର ନିଦ ସହିତ ସମାନ ହୋଇଥାଏ। ସବୁଦିନ ସକାଳୁ 5 ମିନିଟ୍, 4ଟା ବେଳେ 5 ମିନିଟ୍ ଆଉ ଶୋଇବା ପୂର୍ବରୁ 5 ମିନିଟ୍ ମେଡ଼ିଟେସନ୍ କର। ଏହି 5 ମିନିଟ୍ର ମେଡ଼ିଟେସନ୍ ତୁମର ପୁରା ଦିନର ଟେନସନ୍, ଷ୍ଟ୍ରେସ୍ ଆଉ ଡିପ୍ରେସନ୍କୁ ଶେଷ କରିଦେବ ଆଉ ତୁମ ଜୀବନରେ ଶାନ୍ତି ଆଣିଦେବ, ଯାହାଫଳରେ ତୁମେ ସବୁବେଳେ ଏନର୍ଜେଟିକ୍ ରହିବ ଆଉ ଫୋକସ୍ର ସହିତ କାମ କରିପାରିବ। ଏମିତି କିଛି ଦିନ ପର୍ଯ୍ୟନ୍ତ 5 ମିନିଟ୍ ମେଡ଼ିଟେସନ୍ କଲା ପରେ ସେଟା ତୁମ ଆଦତରେ ପରିଣତ ହୋଇଯିବ ଆଉ ତାପରେ ତୁମେ ମେଡ଼ିଟେସନ୍ର ଟାଇମ୍ ବଢ଼େଇ ପାରିବ। ତାପରେ 4 ନମ୍ବର ହ୍ୟାବିଟ୍ ହେଲା ପ୍ରାଣାୟାମ। ଆଜିକାଲି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସବୁବେଳେ ସମସ୍ତଙ୍କର ଦେହ ଆଉ ମନ ଅସୁସ୍ଥ ରହୁଛି। କିନ୍ତୁ ଯଦି ତୁମେ ସକାଳୁ କେବଳ 5 ମିନିଟ୍ ପ୍ରାଣାୟାମ କରିବ, ତାହେଲେ ତୁମକୁ କେବେ ବି ଡାଇବେଟିସ୍, ସୁଗାର ଆଉ ବ୍ଲଡ଼ ପ୍ରେସର କି ଅନ୍ୟ କୌଣସି ବି ରୋଗ ଛୁଇଁ ବି ପାରିବନି। ଆଉ ଯଦି ବି ଏବେ ତୁମକୁ କୌଣସି ରୋଗ ହେଇଛି, ଏମିତି 2 ମାସରୁ 3 ମାସ ପ୍ରାଣାୟାମ କଲେ ସେ ରୋଗ ବି ଆଉ କେବେ ଜୀବନ ସାରା ହେବନି। ତୁମ ଦେହ ଆଉ ମନ ସବୁବେଳେ ସୁସ୍ଥ ରହିବ। ଆଉ ସବୁଠାରୁ ଭଲ କଥା କ'ଣ ଜାଣିଛ? ତୁମକୁ କେବେ କୌଣସି ମେକଅପ୍ର ବି ଆବଶ୍ୟକତା ପଡ଼ିବନି। ତୁମ ମୁହଁ ସବୁବେଳେ ଚମକୁଥିବ। ତୁମକୁ ଯିଏ ବି ଦେଖିବ, ପ୍ରଥମ ନଜରରେ ହିଁ ଦେଖିକି ଅଟକିଯିବ। ତାଙ୍କ ଆଖି ଆଉ କୁଆଡ଼େ ବି ଯିବନି, କେବଳ ତୁମ ମୁହଁକୁ ହିଁ ଦେଖୁଥିବ। ଆଉ ଯଦି ବି ତୁମେ ମୋଟା ଅଛ, 3 ମାସ ଏମିତି କଣ୍ଟିନ୍ୟୁସଲି ପ୍ରାଣାୟାମ କଲେ ବହୁତ ୱେଟ୍ ବିନା ପରିଶ୍ରମରେ କମେଇ ପାରିବ। ପ୍ରାଣାୟାମ କରିବାର ପ୍ରକୃତ କଥା ହେଲା, ତୁମେ କେବେ ବୁଢ଼ା ବୁଢ଼ୀ ହିଁ ହେବନି, ସବୁବେଳେ ୟଙ୍ଗ ଦେଖାଯିବ। ତୁମର ଚୂଳ କେବେ ବି ପାଚିବନି। ନହେଲେ ତ ଆଜିକାଲି 20 ବର୍ଷ ପିଲାଙ୍କର ଚୂଳ ପାଚିବା ପାଖରୁ ଆରମ୍ଭ କରି ଚୂଳ ଝଡ଼ିବା ପର୍ଯ୍ୟନ୍ତ ସବୁ ପ୍ରୋବ୍ଲେମ୍ ଦେଖାଦେଉଛି। ସେହି 5 ମିନିଟ୍ରେ ତୁମେ କପାଲଭାତି, ଉଜ୍ଜାଇ ପ୍ରାଣାୟାମ, ଅନୁଲୋମ ବିଲୋମ କରିପାରିବ। ଏଥିରେ କିଛି ବି ବଳ ଖର୍ଚ୍ଚ ହୁଏନି। କିନ୍ତୁ ଏମିତି କିଛି ଦିନ କଲା ପରେ ସେଟା ତମ ଆଦତରେ ପରିଣତ ହେଇଯିବ ଆଉ ତାପରେ ତମେ ତାର ସମୟ ମଧ୍ୟ ବଢ଼େଇ ପାରିବ। ତାପରେ 5 ନମ୍ବର ପଏଣ୍ଟ ହେଲା ଖାଦ୍ୟ। ଖାଦ୍ୟ ଖାଦ୍ୟ ଆମ ବଡି ପାଇଁ ଗୋଟେ ଏମିତି ଜିନିଷ, ଯେମିତି ଗାଡ଼ିରେ ପେଟ୍ରୋଲ। ଥରେ ଯଦି ତୁମେ ତୁମ ଗାଡ଼ିରେ କିରୋସିନ ମିଶା ପେଟ୍ରୋଲ ପକେଇକି ଗାଡ଼ି ଚଲେଇବ ତ କ'ଣ ହେବ? ସେଇ ଗାଡ଼ିର ଇଞ୍ଜିନ୍ ବହୁତ ଜଲ୍ଦି ଖରାପ ହେଇଯିବ। ଠିକ୍ ସେହିପରି ଯଦି ଆମେ ସବୁବେଳେ ବାହାର ଖାଦ୍ୟ ମାନେ ଜଙ୍କ ଫୁଡ୍ ଖାଇବା ତ ଆମ ବଡି କ'ଣ ଠିକ୍ ସେ କାମ କରିବ କି? ସେଥିପାଇଁ ବାହାର ଖାଦ୍ୟକୁ ଆଭଏଡ଼ କରିକି ଘର ଖାଦ୍ୟ ଖାଇବାକୁ ଚେଷ୍ଟା କର। ଆଉ ଗୋଟେ କଥା, କୌଣସି ବି ଖାଦ୍ୟ ଖାଇବା ବେଳେ ଟିଭି କି ମୋବାଇଲର ୟୁଜ୍ କରନି। କେବଳ ଖାଇବା ଉପରେ ହିଁ ଧ୍ୟାନ ଦିଅ। ଖାଇବାକୁ ଧୀରେ ଧୀରେ ଚୋବେଇ ଚୋବେଇ ଖାଇବାକୁ ଚେଷ୍ଟା କର, ନା କି ଜଲ୍ଦି ଜଲ୍ଦି ଚୋବେଇକି ଢୋକି ଦିଅ। କାହିଁକି ନା ଏମିତି ଧୀରେ ଧୀରେ ଚୋବେଇ ଖାଇଲେ ସେ ଖାଦ୍ୟଟା ଆମର ଜଲ୍ଦି ହଜମ ହୁଏ ଆଉ ସେଥିରୁ ଅଧିକ ଶକ୍ତି ମଧ୍ୟ ମିଳେ। ଆଉ ସବୁବେଳେ ଖାଇବାର 30 ମିନିଟ୍ ପରେ ପାଣି ପିଅ। ତାପରେ 6 ନମ୍ବର ହ୍ୟାବିଟ୍ ହେଲା ମୋବାଇଲର ୟୁଜ୍। ଆଜିକାଲି ସମସ୍ତଙ୍କର ମୋବାଇଲ ଗୋଟେ ଲାଇଫର ପାର୍ଟ ହେଇଗଲାଣି। ଯଦି ଘଣ୍ଟେ ପାଇଁ ବି ମୋବାଇଲ କାହାକୁ ମିଳିବନି ନା, ତ ସେମାନେ ପାଗଳ ହେଇଯିବେ। ଗୋଟେ ଦିନ ଖାଇବା ନ ମିଳିଲେ ଚଳିବ, କିନ୍ତୁ ମୋବାଇଲ ନ ମିଳିଲେ ହେବନି। ଯିଏ ମୋବାଇଲ ତିଆରି କରିଥିଲେ, ସେ ବି ଜାଣିନଥିଲେ ଦିନେ ମୋବାଇଲ ମଣିଷମାନଙ୍କୁ କଣ୍ଟ୍ରୋଲ କରିବ। ଆକ୍ଚୁଆଲି ଦେଖିବାକୁ ଗଲେ ଆଜିକାଲି ଆମେ ସମସ୍ତେ ମୋବାଇଲର ଗୁଲାମ ହେଇଗଲେଣି। ସକାଳୁ ଉଠିବା ପାଖରୁ ଆରମ୍ଭ କରିକି ରାତିରେ ଶୋଇବା ପର୍ଯ୍ୟନ୍ତ ଆମ ହାତରେ ସବୁବେଳେ ମୋବାଇଲ ରହୁଛି, ଯୋଉଟା ଆମକୁ ନିଜ ଲୋକଙ୍କ ଠାରୁ ଦୂରେଇ ସାରିଲାଣି। ମୁଁ ଏଇଟା କହୁନି କି ମୋବାଇଲର ୟୁଜ୍ଟା ଖରାପ ବୋଲି, କିନ୍ତୁ ସେଟାର ୟୁଜ୍ ଆମେ କେମିତି କରୁଛନ୍ତି ତା ଉପରେ ଡିପେଣ୍ଡ କରେ ଭଲ ନା ଖରାପ। ମୋବାଇଲରୁ ବହୁତ ଜିନିଷ ଶିଖିବାକୁ ମିଳେ, କିନ୍ତୁ ଆମେ ସବୁବେଳେ ନିଜର ଏନ୍ଜୟମେଣ୍ଟ ପାଇଁ ତାକୁ ୟୁଜ୍ କରନ୍ତି। ସବୁବେଳେ ଭିଡ଼ିଓ ଗେମ୍ସ ନହେଲେ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି। କିନ୍ତୁ ତମକୁ ଏବେ ଶପଥ ନେବାକୁ ହେବ, ଆଜିଠାରୁ ମୋବାଇଲ ତୁମକୁ କଣ୍ଟ୍ରୋଲ କରିବନି, ତୁମେ ମୋବାଇଲକୁ କଣ୍ଟ୍ରୋଲ କରିବ। ଶୋଇବାର 2 ଘଣ୍ଟା ପୂର୍ବରୁ ଆଉ ସକାଳୁ ଉଠିବାର 2 ଘଣ୍ଟା ପର୍ଯ୍ୟନ୍ତ ମୋବାଇଲକୁ ଟଚ୍ ବି କରିବନି। ସେହି ଟାଇମ୍ରେ ଏକ୍ସରସାଇଜ, ପ୍ରାଣାୟାମ, ମେଡିଟେସନ୍ କର, ନିଜ ସହ ଟାଇମ୍ ସ୍ପେଣ୍ଡ କର। କାହିଁକି ନା ଯଦି ତମ ସକାଳଟା ଭଲରେ କଟିବ, ତାହେଲେ ପୁରା ଦିନଟା ହିଁ ଭଲରେ ଯିବ। ଆଉ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ଫିକ୍ସ କର। ସେତିକି ଟାଇମ୍ରୁ ସେତିକି ଟାଇମ୍ ଭିତରେ ନିଜକୁ ଏଣ୍ଟରଟେନ୍ କର ଆଉ ସବୁବେଳେ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ କାମ କର। ତାପରେ ଏହି ଭିଡ଼ିଓର ସବୁଠାରୁ ଇମ୍ପୋର୍ଟାଣ୍ଟ ହ୍ୟାବିଟ୍ ହେଲା ଡିସିପ୍ଲିନ୍। ଯଦି ତୁମ ଜୀବନରେ ଡିସିପ୍ଲିନ୍ ନାହିଁ ନା, ତାହେଲେ ତୁମେ କୌଣସି କାମ କରିପାରିବନି, ଜୀବନରେ କେବେ ବି ସଫଳତା ପାଇପାରିବନି। ଡିସିପ୍ଲିନ୍ ଶବ୍ଦଟା ବହୁତ ଛୋଟ, କିନ୍ତୁ ତାର ଭ୍ୟାଲ୍ୟୁ ମଣିଷ ଜୀବନରେ ବହୁତ ଅଧିକ। ଆଜିକାଲି କେହି ବି ଡିସିପ୍ଲିନ୍ ମେଣ୍ଟେନ୍ କରୁନାହାନ୍ତି, ଯେଉଁଥିପାଇଁ ଜୀବନରେ ସଫଳତା ମଧ୍ୟ ପାଇପାରୁନାହାନ୍ତି ଆଉ ସବୁବେଳେ ନିଜ ଭାଗ୍ୟକୁ ଦୋଷ ଦେଉଛନ୍ତି। ରାତିରେ ଶୋଇବା ପାଖରୁ ନେଇକି ସକାଳୁ ଉଠିବା, ଖାଇବା, ପିଇବା କି ନିଜର କୌଣସି କାମ କରିବା, କେଉଁଥିରେ ବି ଆମର ଡିସିପ୍ଲିନ୍ ନାହିଁ। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋବାଇଲକୁ ୟୁଜ୍ କରିକି ସକାଳ 10ଟାରେ ଉଠୁଛନ୍ତି। ଆଉ ଖାଇବା କଥା ତ ଛାଡ଼, ବହୁତ ସାରା ପିଲା ଏମିତି ବି ଅଛନ୍ତି, ବ୍ରେକଫାଷ୍ଟ ଜାଗାରେ ଡାଇରେକ୍ଟ ଲଞ୍ଚ ଖାଉଛନ୍ତି। ଯଦି ଆମେ ଏମିତି ଜୀବନ ବଞ୍ଚିବା, ତାହେଲେ ସଫଳତା କେମିତି ପାଇବା? ଡିସିପ୍ଲିନ୍ କେଉଁ ବଡ଼ ଜିନିଷରୁ ଆସେନି। ଜଣେ ଅଥର ଲେଖିଥିଲେ, ଯଦି ତୁମେ ତୁମ ଲାଇଫରେ ଡିସିପ୍ଲିନ୍ ଆଣିବାକୁ ଚାହୁଁଛ, ତାହେଲେ ନିଜ ବିଛଣାକୁ ସବୁବେଳେ ସଜାଡ଼ିକି ରଖ, ନିଜ ରୁମ୍କୁ, ନିଜ ଡ୍ରେସ୍କୁ ନିଜେ ସଫା କର। ଏମିତି ସବୁବେଳେ ଛୋଟ ଛୋଟ କାମ କଲେ ଡିସିପ୍ଲିନ୍ ତୁମ ଜୀବନର ଗୋଟେ ପାର୍ଟ ହେଇଯିବ। ଆଉ ଯେବେ ସେଇଟା ତୁମ ଜୀବନର ଗୋଟେ ପାର୍ଟ ହେଇଯିବ, ସେତେବେଳେ ସଫଳତା ପାଇବା ତୁମ ପାଇଁ ବହୁତ ମାମୁଲି ହେଇଯିବ। ଏହି ଭିଡ଼ିଓରେ ମୁଁ ଯେତିକି ବି ପଏଣ୍ଟ କହିଲି, ତାକୁ ଯଦି ମାତ୍ର ଗୋଟେ ଦିନ ବି ଭଲସେ କରିପାରିବ, ତାହେଲେ ଜାଣ ତୁମ ଭିତରେ ବି ଡିସିପ୍ଲିନ୍ ଆସିପାରିବ। ହେଲେ ସେଟାକୁ ଆଣିବା ପାଇଁ 21 ଦିନ ପର୍ଯ୍ୟନ୍ତ ତୁମକୁ ଏମିତି କରିବାକୁ ପଡ଼ିବ। ଏମିତି କଲା ପରେ ତୁମ ଲାଇଫରେ ଖାଲି ଡିସିପ୍ଲିନ୍ ନୁହଁ, ତା ସହିତ ସଫଳତାକୁ ବି ସହଜରେ ଆଣିପାରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର କରିଦେବେ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thanks for watching.